ଭାରତୀୟ ଜନତା ପାର୍ଟି ଜିତିବ। ମୁଁ ଯେଉଁଦିନ ବିରୋଧୀ ଦଳର ନେତା ହେଲି, ସେଇ ଦିନଠୁ ମୁଁ ଘୋଷଣା କରିଥିଲି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରୁଛି ଏବଂ ମୋର କଥା ଆଜି ସତ୍ୟ ହେଇଛି। ଅନେକ ଚକ୍ରାନ୍ତ ଚାଲିଥିଲା, ସବୁ ଚକ୍ରାନ୍ତକୁ ପଣ୍ଡ କରିଦେଇକରି ଆମେ ଭାରତୀୟ ଜନତା ପାର୍ଟି ଆଜି ସରକାର କରିବା ପାଇଁ ଯାଉଛି। ଏବେ 10ର ପ୍ରସ୍ତୁତି କେମିତି ଆରମ୍ଭ ହେଉଛି ଏବଂ ଯୋଉ କଥା ପ୍ରଧାନମନ୍ତ୍ରୀ କହିଥିଲେ, ଜଣେ ଓଡ଼ିଆ ପୁଅ, ଯୁବକ ଯୁବତୀ। ହଁ, ଓଡ଼ିଆ ପୁଅ ହିଁ ଓଡ଼ିଶାର ରାଜନୀତିର ମଙ୍ଗ ଧରିବ, ଏଟା ନିଶ୍ଚିତ କଥା। କୌଣସି ଓଡ଼ିଆ ପୁଅ, ଏଟା ବିଜେପି ସଂସଦୀୟ ଦଳ ନିଷ୍ପତ୍ତି ତଥା ବିଧାୟକମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବିଧାୟକମାନେ ତାଙ୍କର ଦଳର ନେତା ବାଛିବେ ଏବଂ ସଂସଦୀୟ ଦଳ ତାକୁ ଆପ୍ରୁଭାଲ୍ କରିବ। ବିଜେଡି ହାରିଲା, ତାର କାରଣ କଣ? ତାଙ୍କର କାରଣ ସେମାନେ ସମୀକ୍ଷା କରିବେ, ଆମର ସମୀକ୍ଷା କରିବାର ଆବଶ୍ୟକତା ନାହିଁ। ସାର୍, ଆଉ ଯୋଉ ଦେଖିବାକୁ ମିଳୁନାହାନ୍ତି ସେ ଯୋଉ ହାଁ? ବିଜେଡିର ସୁପର ସିଏମ୍, ଯାହାକୁ ଆପଣ ଟାର୍ଗେଟ କରୁଥିଲେ, ବର୍ତ୍ତମାନ ସେ ଆଉ ଦେଖିବାକୁ ମିଳୁନାହାନ୍ତି ନିର୍ବାଚନ ପରେ। ସେ ଜେଲ୍ ଯିବେ, ୱେଟ୍। ତାଙ୍କୁ ପୋଲିସ ଖୋଜିବ, ଆମେ କାହିଁ ଖୋଜିବା? ଆପଣମାନଙ୍କର କାମ ନୁହେଁ ତାକୁ ଖୋଜିବା, ତାକୁ ପୋଲିସ ଖୋଜିକି ନେବ। କଣ ଓଡ଼ିଶା ଛାଡ଼ି ପଳେଇଲେ? ହେଁ? ଓଡ଼ିଶା ଛାଡ଼ି ପଳେଇଲେ? ପଳେଇ ପାରନ୍ତି, ମୁଁ ସେ କଥା ଜାଣିନି। ତାଙ୍କର ମାନସିକ ସ୍ଥିତି କ'ଣ ଅଛି, କ'ଣ ନାହିଁ, ମୁଁ ଜାଣିନି। ଯୋଉଠି ଥିଲେ ବି ଖୋଜି ଧରିବ? ଯୋଉଠି ଥିଲେ ବି ଧରିବ। ଗୋଟେ ଦିନ ଥିଲା ଆପଣଙ୍କୁ ମାନସିକ ସ୍ଥିତି, ଆପଣଙ୍କର ମାନସିକ ସ୍ଥିତି ନେଇ ଆପଣଙ୍କୁ କଟାକ୍ଷ, ଟାହି ଟାପରା କରାଯାଉଥିଲା। ଆରେ, ସେ କଥା ଏ ନିର୍ବାଚନ ସହିତ କ'ଣ ସମ୍ପର୍କ ଅଛି? ମୋର ମାନସିକ ସ୍ଥିତି ଠିକ୍ ଅଛି ଏବଂ ମୁଁ ଯେଉଁ ଆକ୍ରମଣ, ବିଜେଡ଼ିକୁ ଘନ ଘନ ଆକ୍ରମଣ କରିଥିଲି, ମୋର ବିଧାୟକ ଦଳ ଆକ୍ରମଣ କରିଥିଲା, ଗୋଟେ ରଣନୀତି ତିଆରି କରି ଆମେ ଯେଉଁ ଆକ୍ରମଣ କରିଥିଲୁ, ତାର ସୁଫଳ ଆଜି ଭାରତୀୟ ଜନତା ପାର୍ଟିକୁ ମିଳିଲା। ଗୋଟେ ଚର୍ଚ୍ଚା ହଉଛି ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ? ମୁଖ୍ୟମନ୍ତ୍ରୀ ଯିଏ ହେଲେ ନବୀନ ପଟ୍ଟନାୟକ ତ ବେଟର ହେବ। ନବୀନ ପଟ୍ଟନାୟକଠୁ ବେଟର ମୁଖ୍ୟମନ୍ତ୍ରୀ ପାଇବେ ଆପଣ, ଆଉ ଓଡ଼ିଆ ପୁଅ ପାଇବେ। ଓଡ଼ିଆ କହି ଜାଣୁଥିବ, ଓଡ଼ିଆରେ ଭାଷଣ ଦେଇ ଜାଣୁଥିବ, ଓଡ଼ିଆ ଲେଖି ଜାଣୁଥିବ, ଓଡ଼ିଆ ପଢ଼ି ପାରୁଥିବ। ପ୍ରଧାନମନ୍ତ୍ରୀ କହି ଯାଇଥିଲେ ଯେ ସେ ରତ୍ନଭଣ୍ଡାର ହଉ, ଚିଟଫଣ୍ଡ କଥା ହେଉ, ଖଣି ଦୁର୍ନୀତି ହଉ, ଏ ସବୁ ଅଭିଯୁକ୍ତ ଜେଲ୍ ଯିବେ ବୋଲି। ହଁ, ସମସ୍ତେ ଜେଲ୍ ଯିବେ, ସମସ୍ତେ ଜେଲ୍ ଯିବେ। ଯେତେ ଅଭିଯୁକ୍ତ, କାହାକୁ ଛଡ଼ାଯିବ ନାହିଁ।